ନମ୍ବର ପ୍ରଥମ କ୍ୱେଶ୍ଚନ ହେଲା, ଦୁନିଆରେ କେତେ ଲୋକ ବାମ ହାତରେ ଲେଖନ୍ତି? ଅପସନ୍ ଏ ପ୍ରାୟ 8% ଲୋକ, ଅପସନ୍ ବି ପ୍ରାୟ 10% ଲୋକ, ଅପସନ୍ ସି ପ୍ରାୟ 11% ଲୋକ, ଅପସନ୍ ଡି ପ୍ରାୟ 14% ଲୋକ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ସି ପ୍ରାୟ 11% ଲୋକ। ନେକ୍ସଟ, କେଉଁ ସ୍ମାରକକୁ ଭାରତର ଜାତୀୟ ସ୍ମାରକ କୁହାଯାଏ? ଅପସନ୍ ଏ ଲାଲ କିଲ୍ଲା, ଅପସନ୍ ବି ଇଣ୍ଡିଆ ଗେଟ୍, ଅପସନ୍ ସି ତାଜମହଲ, ଅପସନ୍ ଡି ଅଶୋକ ସ୍ତମ୍ଭ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ବି ଇଣ୍ଡିଆ ଗେଟ୍। ନେକ୍ସଟ, ଭାରତରେ ସବୁଠାରୁ ଅଧିକ ବିମାନବନ୍ଦର କେଉଁ ରାଜ୍ୟରେ ଅଛି? ଅପସନ୍ ଏ ମହାରାଷ୍ଟ୍ର, ଅପସନ୍ ବି କେରଳ, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ବି କେରଳ। ନେକ୍ସଟ, ମାନବ ଶରୀରରେ ମୋଟ ମାଂସପେଶୀ ସଂଖ୍ୟା କେତେ? ଅପସନ୍ ଏ 428, ଅପସନ୍ ବି 482, ଅପସନ୍ ସି 564, ଅପସନ୍ ଡି 639। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ଡି 639। ନେକ୍ସଟ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ବେଙ୍ଗ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ବି ପିମ୍ପୁଡ଼ି। ନେକ୍ସଟ, ଦୁନିଆର ସବୁଠୁ ବଡ ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ ଏ ନେପାଳ, ଅପସନ୍ ବି ଭାରତ, ଅପସନ୍ ସି କାମ୍ବୋଡ଼ିଆ, ଅପସନ୍ ଡି ଥାଇଲାଣ୍ଡ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ସି କାମ୍ବୋଡ଼ିଆ। ନେକ୍ସଟ, କେଉଁ ଦେଶ ଯୁଦ୍ଧରେ କେବେ ଭାଗ ନେଇ ନାହିଁ? ଅପସନ୍ ଏ ନେପାଳ, ଅପସନ୍ ବି ନାଇଜେରିଆ, ଅପସନ୍ ସି ସ୍ୱିଜରଲ୍ୟାଣ୍ଡ, ଅପସନ୍ ଡି ଜାପାନ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ସି ସ୍ୱିଜରଲ୍ୟାଣ୍ଡ। ନେକ୍ସଟ, କେଉଁ ଜୀବ ନିଜର ମା ଏବଂ ବାପା ଉଭୟଙ୍କ କ୍ଷୀର ପିଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି କଙ୍ଗାରୁ, ଅପସନ୍ ସି ମାଙ୍କଡ, ଅପସନ୍ ଡି ଠେକୁଆ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ଡି ଠେକୁଆ। ନେକ୍ସଟ, ଆଧୁନିକ କମ୍ପ୍ୟୁଟର ପ୍ରଥମେ କେବେ ଉଭାନ ହେଲା? ଅପସନ୍ ଏ 1946, ଅପସନ୍ ବି 1950, ଅପସନ୍ ସି 1910, ଅପସନ୍ ଡି 1991। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ଏ 1946। ନେକ୍ସଟ, କେଉଁ ରାଜ୍ୟରେ ଚନ୍ଦନ ଗଛ ସବୁଠାରୁ ଅଧିକ ପରିମାଣରେ ରହିଛି? ଅପସନ୍ ଏ ତାମିଲନାଡ଼ୁ, ଅପସନ୍ ବି କେରଳ, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ସି କର୍ଣ୍ଣାଟକ। ନେକ୍ସଟ, କେଉଁ ସହର ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ଅହମ୍ମଦାବାଦ, ଅପସନ୍ ବି ଦିଲ୍ଲୀ, ଅପସନ୍ ସି ନାସିକ, ଅପସନ୍ ଡି ବାଙ୍ଗାଲୋର। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ସି ନାସିକ। ନେକ୍ସଟ, ବିଶ୍ୱରେ କେଉଁ ଦେଶର ଲୋକ ସବୁଠାରୁ ଅଧିକ କ୍ଷୀର ପିଇଥାନ୍ତି? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭାରତ। ଫ୍ରେଣ୍ଡସ୍, ଆର ସଠିକ ଉତ୍ତର ହେଲା ଅପସନ୍ ଡି ଭାରତ। ନେକ୍ସଟ, କେଉଁ ପଥର ପାଣିରେ ବୁଡ଼େ ନାହିଁ? ଅପସନ୍ ଏ ମାର୍ବଲ ପଥର, ଅପସନ୍ ବି ବାଲୁକା ପଥର, ଅପସନ୍ ସି
पुमिस पत्थर ऑप्शन डी ग्रेनाइट पत्थर। डिफरेंट सर सटीक उत्तर ला ऑप्शन सी पुमिस पत्थर। नेक्स्ट पाख गुफाटी को क्योंठे अवस्थित ऑप्शन ए मध्य प्रदेश ऑप्शन बी बिहार ऑप्शन सी उत्तर प्रदेश ऑप्शन डी राजस्थान। डिफरेंट सर सटीक उत्तर ला ऑप्शन ए मध्य प्रदेश। नेक्स्ट क्यों देश में सुना एटीएम अच्छी ऑप्शन ए दुबई ऑप्शन बी भारत ऑप्शन सी रूस ऑप्शन डी जापान। जदि यार सठिक उत्तर जानते हमको कमेंट करूँ आपड़ो भल लगी तेनाली लाइक करूँ सेयार करूँ सब्सक्राइब करूँ। रोची नमस्कार।